ଏଇ ଯେଉଁ କୋଷ୍ଟାଲ ଜିଲ୍ଲା ସବୁ ଅଛି, ଏ କୋଷ୍ଟାଲ ଜିଲ୍ଲାରେ ବର୍ଷା ପ୍ରବଳ ହେବାର ସମ୍ଭାବନା ରହିଛି, ପ୍ଲସ୍ ପବନ ହେବାର ସମ୍ଭାବନା ରହିଛି। ତ ଆଡିକ୍ୱେଟ୍ ପ୍ରିପେୟାର୍ଡନେସ୍ ରଖିଛୁ କି ରିଷ୍ଟୋରେସନ୍ ଅଫ୍ ଇଲେକ୍ଟ୍ରିକ୍ ଲାଇନ୍ସ ଯେତେ ଶୀଘ୍ର ହୋଇପାରିବ ତାକୁ କରାଯିବ, ପ୍ଲସ୍ ତାଦ୍ୱାରା ରିଷ୍ଟୋରେସନ୍ ଶୀଘ୍ର ହେଲେ ଦୁଇଟି ମୁଖ୍ୟ ସମସ୍ୟା ହୁଏ। ଏକ ତ ପାଣି ସପ୍ଲାଏ ଇଜ୍ ଇମ୍ପୋର୍ଟାଣ୍ଟ, ଲୋକଙ୍କୁ ପାଣି ସପ୍ଲାଏ, ବିଦ୍ୟୁତ୍ ନ ରହିଲେ ପାଣି ସପ୍ଲାଏ ହୋଇପାରିବ ନାହିଁ, ପ୍ଲସ୍ ଅଦର୍ କମ୍ୟୁନିକେସନ୍ ସିଷ୍ଟମ୍ ସବୁ ଷ୍ଟାଣ୍ଡ ଷ୍ଟିଲ୍ ହୋଇଯାଏ ଯଦି ଇଲେକ୍ଟ୍ରିକ୍ ନଥାଏ। ତ ତା ପାଇଁ ସମ୍ପୂର୍ଣ୍ଣ ଆକାରରେ ପ୍ରିପେୟାର୍ଡନେସ୍ ବିଭାଗ ତରଫରୁ ଅଛି। ଦ୍ୱିତୀୟ ହେଲା କୃଷି ବିଭାଗର, ଯେଉଁ ଆପଣ ପଚାରୁଥିଲେ, କୃଷି ବିଭାଗର ବର୍ତ୍ତମାନ ଧାନ ଅମଲ ହେବାର ସମୟ ଆସିଯାଇଛି, ବଟ୍ ସେଥିରେ ଯାହା ଏବେ ଡିପାର୍ଟମେଣ୍ଟାଲ ରିଭ୍ୟୁ ହୋଇଛି, ମୋ ରିଭ୍ୟୁଟା ଏବେ ହେବାର ଅଛି ସେକେଣ୍ଡ ହାଫ୍ରେ। ମୁଁ ଖାଲି ଏତିକି କହିବି କି ଅମଲ ହେଲେ ବି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ଧାନ ହୁଏ ସେଇଟା ଅର୍ଲି ଭେରାଇଟି ହୁଏ, ତ ଏ କୋଷ୍ଟାଲ ବେଲ୍ଟରେ ସେତିକି ଇଫେକ୍ଟ ତାର କୃଷି ଉପରେ ନ ହୋଇପାରେ ଯେତିକି ୱେଷ୍ଟର୍ଣ୍ଣ ବେଲ୍ଟରେ ହେବ। ବଟ୍ ବର୍ଷା ହେବ, ବର୍ଷା ହେଲେ ବି ସେ ବର୍ଷା ପାଣିଟା ନିଷ୍କାସନ ହୋଇଯିବ। ଦ୍ୟାଟ୍ ଇଜ୍ ବର୍ତ୍ତମାନର ଯାହା ସ୍ଥିତି ଜଣାପଡ଼ୁଛି। ଆଉ ସାଇକ୍ଲୋନର ନାଁ ତ ଜାଣିଛନ୍ତି ନା, ଦାନା ଦାନା ଇଫେକ୍ଟ କରିବ କିଛି ଅଂଶ। ତା ପାଇଁ ଅଲରେଡ଼ି ଚିଠିଗା ଦିଆ ସରିଛି, ଡିପାର୍ଟମେଣ୍ଟ ଲେଭେଲରେ ବି କରା ପଠାଯାଇଛି, ଟାଟା ଡିସ୍କମ୍ ବି କରିସାରିଛି, ଅଧିକା ମ୍ୟାନ୍ପାୱାରର ବ୍ୟବସ୍ଥା ବି କରାଯାଇଛି। ଡିଟେଲ ଆପଣଙ୍କୁ କେଉଁ କେଉଁ ଜାଗାରେ କେଉଁ ପ୍ରକାର ପଦକ୍ଷେପ ନିଆଯାଇଛି ଆମେ ଇନ୍ ରାଇଟିଂ ଆଉ ଘଣ୍ଟେ ଦୁଇ ଘଣ୍ଟା ପରେ ଆପଣଙ୍କୁ ଦେଇଦେବୁ। କାହିଁକି ଏଇଟା 24 ତାରିଖ ପୂର୍ବରୁ ଖାଲି ବର୍ଷାର ଆକଳନ କରାଯାଉଛି କି ମେଟ ଡିପାର୍ଟମେଣ୍ଟ ବି କହୁଛି କି ବର୍ଷା ବଢ଼ିବ, ବଟ୍ କେତେ ଆଇ ଅଫ୍ ଦ ଷ୍ଟର୍ମ କେଉଁ ଡାଇରେକ୍ସନରେ ମୁଭ୍ କରିବ ସେଇଟା 24 ତାରିଖ ପୂର୍ବରୁ ଜଣାପଡ଼ିବନି। ଦେଶ ଚାଷୀମାନଙ୍କୁ ଦିଆହେଇଛି କି ଭାଇ ତୁମେ ଯେଉଁ ଜାଗାରେ ଯେଉଁମାନେ ତାଙ୍କର ଧାନକୁ କଟାକୁଟି କରିସାରିଛନ୍ତି ତାକୁ ଭଲ ଆକାରରେ କଭର କରିକରି ରଖିବେ, ଯାହାଦ୍ୱାରା ସେଇଟା ନଷ୍ଟ ହେବ ନାହିଁ। ଯେଉଁ ଜାଗାରେ କଟା ହେଇନି ସେଥିରେ ବେଶୀ ନାହିଁ ଇଫେକ୍ଟ ହେବାର, ସେ ପାଣିଟା ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯିବ। ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପ୍ରିପେୟାର୍ଡନେସ୍ ହେଇଛି ସେଥିରେ ଦେଖନ୍ତୁ, କମ୍ୟୁନିକେସନ୍ ସିଷ୍ଟମ୍ କେଉଁଠି ମୁଖ୍ୟ ଦରକାର, ଆପଣଙ୍କ ଜିଲ୍ଲାପାଳମାନଙ୍କ ଅଫିସକୁ, ଆପଣଙ୍କ ପାଣି ସପ୍ଲାଏ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ୟୁ ନିଡ୍ ଇମିଡିଏଟ୍ ପାୱାର ସପ୍ଲାଏ ଟୁ ବି ମେଡ୍, ପ୍ଲସ୍ ଲୋକଙ୍କ ଘର ଦ୍ୱାରକୁ ବି ବିଦ୍ୟୁତ୍ ପହଞ୍ଚାଇବାର ବ୍ୟବସ୍ଥା ନିହାତି ଦରକାର। ତ ତାହାକୁ ନେଇକରି ପ୍ରିପେୟାର୍ଡନେସ୍ ଅଛି, ଯେଉଁଠି ଟ୍ରାନ୍ସଫର୍ମର ହଉ କି ଲାଇନ୍ ହଉ କି କେବଲ୍ ହଉ, ଯେଉଁଟା ଡ୍ୟାମେଜ୍ ଯଦି ହେବ ତାକୁ ରିଷ୍ଟୋର୍ କରିବା ପାଇଁ ପୁରା ପ୍ରିପେୟାର୍ଡନେସ୍ ଡିପାର୍ଟମେଣ୍ଟ ତରଫରୁ, ଇଭିନ୍ ଷ୍ଟକ୍ ରଖିବା ପାଇଁ ପ୍ରିପେୟାର୍ଡନେସ୍ କରାଯାଇଛି। ସବୁ ଖାଲି ଆମର ଏଫେକ୍ଟେଡ୍ ଏରିଆ ନାହିଁ, ପୁରା ରାଜ୍ୟର ସବୁ ବିଭାଗର ଛୁଟି ବାତିଲ କରାଯାଇଛି। ଫୋକସ୍ ଇଜ୍ ଅନ୍ ଅଲ୍ ସବ୍ଷ୍ଟେସନ୍ସ ଆଣ୍ଡ ଗ୍ରେଡ୍ ସବୁର ଏଥିରେ ଡିଟେଲ୍ ଆମେ ଦେଇଛୁ କି କେଉଁ ପ୍ରକାର ମ୍ୟାନ୍ପାୱାର ମ୍ୟାନେଜମେଣ୍ଟ ପାଇଁ ଆଡିସନାଲ୍ ଫୋର୍ସେସ୍ କେଉଁଠୁ ରଖାଯାଇଛି। କାହିଁକି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେଉଁଟା ଏବେ ପର୍ଯ୍ୟନ୍ତ ମେଟ୍ ଡିପାର୍ଟମେଣ୍ଟ କହିଛି, ସେଥିରେ କହିଛି କି ରେନ୍ଫଲ୍ ଅଧିକା ହେବ, ୱିଣ୍ଡ ଭେଲୋସିଟି ଆଫ୍ଟର ଦି ଆଇ ଅଫ୍ ଦି ଷ୍ଟର୍ମ ହିଟ୍ସ ଲ୍ୟାଣ୍ଡ କମିଯିବ, ତାର ଇମ୍ପାକ୍ଟଟା କମିଯିବ। ବଟ୍ ଏବେ ପର୍ଯ୍ୟନ୍ତ ଯାହା ସେମାନେ ଏଷ୍ଟିମେଟ୍ କରୁଛନ୍ତି, ଦ୍ୟାଟ୍ 3 ଡିଷ୍ଟ୍ରିକ୍ଟ ମେନ୍ 3 ଡିଷ୍ଟ୍ରିକ୍ଟ ଯେଉଁଟା ସେମାନେ କହୁଛନ୍ତି, ଆପଣଙ୍କ ଭଦ୍ରକ, କେନ୍ଦ୍ରାପଡ଼ା ପାର୍ଶଲି, ଭଦ୍ରକ, ବାଲେଶ୍ୱର,
ଏଇ ତିନିଟା ଜିଲ୍ଲାକୁ ମେନଲି ସେମାନେ ଇମ୍ପାକ୍ଟଟା ହେଇପାରେ ଭାବୁଛନ୍ତି ଆଣ୍ଡ ଇଟ୍ ୱିଲ୍ ମୁଭ୍ ଟୁୱାର୍ଡ଼ସ ୱେଷ୍ଟ ବେଙ୍ଗଲ ବଟ୍ ବର୍ଷା ହେଲେ ଆପଣଙ୍କ ବାରିପଦା ୱିଲ୍ ଅଲ୍ସୋ ଗେଟ୍ ଏଫେକ୍ଟେଡ଼ ଇଆଡ଼େ ଆପଣଙ୍କ କୋଷ୍ଟାଲ ଡିଷ୍ଟ୍ରିକ୍ସ ଯାହା ଅଛି ଅଲ୍ ଦି ୱେ ଅପ୍ ଟୁ ଗଞ୍ଜାମ ବର୍ଷା ସେଇଠି ବି ହେଇପାରେ ଏବେ ପର୍ଯ୍ୟନ୍ତ କେଉଁ ଡାଇରେକ୍ସନକୁ ଯିବ ଯେହେତୁ ଡପ୍ଲର ରେଡାରର ରେଞ୍ଜ ଭିତରକୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ଦାନା ଆସିନି ଦାନା ଡପ୍ଲର ରେଡାରର ରେଞ୍ଜ ଭିତରକୁ ଆସିଲେ ତାହାକୁ ଆଉ ପ୍ରିସାଇସ୍ଲି ସେମାନେ କହିପାରିବେ ବଟ୍ ଓଡ଼ିଶା ସରକାରର ପ୍ରିପେୟାର୍ଡ଼ନେସ୍ ଆମେ ଆରମ୍ଭ କରିକରି ସବୁ ଜାଗାରେ ଠିକ୍ ଆକାରରେ ପ୍ରିପେୟାର୍ଡ଼ ଅଛୁ।